ନମସ୍କାର, ମୁଁ ବୈଶାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଓଡ଼ିଆ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରତିଦିନ ପାଇପାରିବେ ନୂତନ ଅପଡେଟ୍ ଖବର। ତେବେ ଆସନ୍ତୁ ବିଳମ୍ବ ନ କରି ଆରମ୍ଭ କରିବା ଆଜିର ମୁଖ୍ୟ ଖବର ଗୁଡ଼ିକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ପୁରୀର ରଥଯାତ୍ରାକୁ ନେଇ ସ୍ୱତନ୍ତ୍ର ବୈଠକର ସମୀକ୍ଷା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗାମୀ ରଥଯାତ୍ରାକୁ ଅଘଟଣର ଶୂନ୍ୟ ଏବଂ ଶୃଙ୍ଖଳିତ କରାଯିବ କିପରି, ଭକ୍ତମାନେ କିପରି ସୁରକ୍ଷିତ ଭାବେ ରଥଯାତ୍ରାରେ ଯୋଗଦାନ ଦେଇପାରିବେ ଏବଂ ଦିବ୍ୟ ଆଧ୍ୟାତ୍ମିକ ଅନୁଭବ ନେଇ ଫେରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି ଯେପରି ସୁରୁଖୁରୁରେ ଏବଂ ନିର୍ଦ୍ଧାରିତ ସମୟରେ ସମ୍ପନ୍ନ ହେବ, ସେଥିପାଇଁ ଶ୍ରୀ ମାଝୀ ସେବାୟତମାନଙ୍କର ସହଯୋଗ କାମନା କରିଛନ୍ତି। ସେ କହିଛନ୍ତି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆମ ସଂସ୍କୃତିର ସବୁଠାରୁ ଗୌରବମୟ ପରିଚୟ। କୋଟି କୋଟି ଲୋକଙ୍କର ଭାବାବେଗ ଏଥିରେ ଜଡ଼ିତ ରହିଛି। ଏହାର ସୁପରିଚାଳନା କେବଳ ଏକ ସରକାରୀ ଦାୟିତ୍ୱ ନୁହେଁ, ବରଂ ଏକ ପବିତ୍ର କର୍ତ୍ତବ୍ୟ। ତେଣୁ ସମସ୍ତ ବିଭାଗର ଅଧିକାରୀ, କର୍ମଚାରୀ ଏବଂ ବେସରକାରୀ ସଂସ୍ଥା ସମନ୍ୱୟ ରଖି ଏହାର ସଫଳ ପରିଚାଳନା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏପରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶିତ ସୂଚନା ଭିତ୍ତିକ ପୁସ୍ତକ ରୂପରେଖକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ସମେତ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ ଉନ୍ମୋଚନ କରିଛନ୍ତି। ଆହୁରି 2 ଦିନ ଧରି ଗର୍ଜିବ ବର୍ଷା। ଏପଟେ ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା ମଙ୍ଗଳବାର ଠାରୁ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବାଲେଶ୍ୱର ବନ୍ୟା ପରିସ୍ଥିତିକୁ ଏହି ବର୍ଷା ଆହୁରି ଜଟିଳ କରିପାରେ। ମଙ୍ଗଳବାର ଠାରୁ ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସଫଳ ହେଲା ନବୀନଙ୍କର ଅସ୍ତ୍ରୋପଚାର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସର୍ଭିକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର ସଫଳ ହୋଇଛି। ନବୀନଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ପରାମର୍ଶଦାତା ଡକ୍ଟର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହି ଅସ୍ତ୍ରୋପଚାର ଚାଲିଥିଲା। ଏଥିପାଇଁ 2 ଘଣ୍ଟା ସମୟ ଲାଗିଥିଲା। ମୋଟ 4 ଘଣ୍ଟାର ଏହି ପ୍ରକ୍ରିୟା ଥିଲା। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି ବୋଲି କଥାବାର୍ତ୍ତା କରୁଛନ୍ତି। 2 ଦିନ ଯାଏଁ ନବୀନ ନିରୀକ୍ଷଣରେ ରହିବେ, ପରେ ତାଙ୍କୁ ପ୍ରାଇଭେଟ ରୁମକୁ ସ୍ଥାନାନ୍ତର କରାଯିବ। 5ରୁ 6 ଦିନ ମଧ୍ୟରେ ହସ୍ପିଟାଲରୁ ଡିସଚାର୍ଜ କରାଯିବ ବୋଲି ଡକ୍ଟର ପଣ୍ଡା ସୂଚନା ଦେଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର। ଜର୍ମାନୀରେ ଚାଲିଥିବା ଚତୁରାଷ୍ଟ୍ରୀୟ ଜୁନିୟର ପୁରୁଷ ହକି ଚାମ୍ପିଅନସିପରେ ରବିବାର ଦ୍ୱିତୀୟ ମ୍ୟାଚରେ ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। 15 ମିନିଟରେ ଭାରତକୁ ଏକ ପେନାଲ୍ଟି କର୍ଣ୍ଣର ମିଳିଥିଲା। ଏହାକୁ ଶ୍ରଦ୍ଧାନନ୍ଦ ତିୱାରୀ ଗୋଲ ଦେଇ ଦଳକୁ ଆଗୁଆ କରିଥିଲେ। ପ୍ରଥମାର୍ଦ୍ଧ ସୁଦ୍ଧା ଭାରତ ଗୋଲରେ ଆଗୁଆ ରହିଥିଲା। ତେବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗାନ୍ଧୀ ଗୌରବ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି ଗୌରାଙ୍ଗ ହୋତା। 1960 ଦଶକର ବିଶିଷ୍ଟ ଛାତ୍ର ନେତା ଓ ଗାନ୍ଧୀ ବିଚାରଧାରାର ଏକ ସମର୍ପିତ ପ୍ରାଣ ଗୌରାଙ୍ଗ ଚରଣ ହୋତାଙ୍କୁ ଚଳିତ ବର୍ଷର ଗାନ୍ଧୀ ଗୌରବ ସମ୍ମାନ 2025 ପ୍ରଦାନ କରାଯିବ ବୋଲି ମହାତ୍ମା ଗାନ୍ଧୀ ଅହିଂସା ଐତିହ୍ୟ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏକ ପ୍ରେସ ବିଜ୍ଞପ୍ତିରେ ଜଣାଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର। ଜୁନ 30ରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ 3232 ପରୀକ୍ଷାର୍ଥୀ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଆନୁକୂଲ୍ୟରେ ପରିଚାଳିତ ଦଶମ ଶ୍ରେଣୀ ସପ୍ଲିମେଣ୍ଟାରୀ ପରୀକ୍ଷା ଆସନ୍ତା ଜୁନ 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ ବାର୍ଷିକ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥିବା ଏବଂ ପରୀକ୍ଷା ଦେଇପାରିନଥିବା 3232 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଛନ୍ତି। ସେମାନଙ୍କ ନିମନ୍ତେ 98ଟି କେନ୍ଦ୍ର ବ୍ୟବସ୍ଥା କରାଯାଇଛି। ଏହି ପରୀକ୍ଷା ଆସନ୍ତା 30ରୁ ଆରମ୍ଭ ହୋଇ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆମେରିକା ଉପରେ ବର୍ଷିଲେ ରୁଷ, ପାକିସ୍ତାନ, ଇସ୍ରାଏଲକୁ ଇରାନର ଟାର୍ଗେଟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ୟୁଏନଏସସି ର ଜରୁରୀକାଳୀନ ବୈଠକରେ ଇରାନ ଏହାର ପରମାଣୁ ପ୍ରତିଷ୍ଠାନ ଉପରେ ଆକ୍ରମଣ ପାଇଁ ଆମେରିକା ଏବଂ ଇସ୍ରାଏଲ ଉପରେ ଜୋରଦାର ବର୍ଷିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ସଂଘର୍ଷ 12 ଦିନର ଉପରେ ପହଞ୍ଚିଛି। ବିଳମ୍ବିତ ରାତିରେ ସେଣ୍ଟ୍ରାଲ ଇସ୍ରାଏଲର କ୍ଷେପଣାସ୍ତ୍ର ମାଡ଼ କରିଥିଲା। ତେବେ ଏହାର ଜବାବ ଦେଇଥିଲା ଇସ୍ରାଏଲ। ଇସ୍ରାଏଲ ଏହାକୁ ଗୁଳି କରି ଖସାଇ ଦେଇଛି। ସେପଟେ ଇରାନର ଏପର୍ଯ୍ୟନ୍ତ 950 ଜଣଙ୍କର ମୃତ୍ୟୁ ହୋଇଛି। ଏହାର ଭିତରେ ଆମେରିକା ଇରାନ ସହିତ ଆଲୋଚନା ପୁନର୍ବାର ଆରମ୍ଭ କରିବାକୁ ପ୍ରସ୍ତୁତ ବୋଲି ସୂଚାଇ ଦେଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ରାତିରେ ଦେଶକୁ ସମ୍ବୋଧିତ କରିଥିଲେ। ଏହି ସମୟରେ ଇରାନ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ କରେ, ଯେଉଁଥିରେ 80ରୁ ଅଧିକ ଲୋକ ଆହତ ହୋଇଥିଲେ। ତେବେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରକୁ ଏଠାରେ ସମାପ୍ତ କରିବା ଏବଂ ଏହିପରି ଭାବେ ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଜାଣିବାକୁ ହେଲେ ଆମ ସହିତ ଯୋଡ଼ି ରହିଥାନ୍ତୁ।